हाय फ्रेंड नमस्कार। आम चलू घटगाँ माँ तारिणी पाखक आपण मैंने सब देखते ये रास्तार कौन सब हो।
ସବୁ ଖାଇଥିଲ ନାଇଁ ଦିଟା ଏଇପା ରଖିଛି କେତେ ଗୁଡା ତମେ ତାକୁ ଏତେ ବେଶୀ କରୁଛ ଏଇପା ଯଦି ଖାଇ ନେଇ ରଖିଛି ବଡେ ଆସ୍ତେ ଆସ୍ତେ ଟିକେ କାର ବସି ଯାଉଛ ଗାଡିଟା ଯାଇ ତମେ କାର ବସି ଯାଉଛ ତୁମା ସେଇପଟରେ ଟିକେ ଭଲ ହେଇଛ ମେଘକୁ ବରଷାରାଣୀ ନା ଆଉ ସେ ଭଲ ଏଇଟା ଭଲ ଲାଗେ ସେ ଗୀତଟା ଏଇଟା ପଳା ସବଣ ନା ତୁ ନ ଫଳସ ଜାଣି ଦଉଛୁ ବସି ଦେଖି ମେଘଟେ ଆକାଶେ ହେଇ ସେ ଗୀତ ଲଗା କେତେ ସୁନ୍ଦର ଲାଗିବ ତୁ ଦେଖ ମୁଁ କହି ନେଇ ଫାଇନାଲି ମାଙ୍କ ପାଖରେ ଯାଇକି ଆମେ ପହଞ୍ଚି ଯାଇଥିଲୁ। ମାଙ୍କ ପାଇଁ ଫୁଲ ଭୋଗ ଯାଇକି କିଣି ଆଣିଥିଲୁ। ସେଠି ଛଡ଼ା ମଡ଼ା ସମସ୍ତେ ଲାଗୁଛୁ କିଏ ଧରିବ। ମୁଁ କହିଲି ମୁଁ ବଡ଼ ମୁଁ ଧରିବି। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ଯେତିକି ପାରିଲୁ ସେତିକି ଦେଖେଇ ପାରିଲୁ। ସାଙ୍ଗର ନେଇକି ଯା କୁଆଡ଼େ ପଳାଉଛ କୁଆଡ଼େ ଏ ଦେନ୍ ଠିଆ ହେଇଛି ଦର୍ଶନ କରିହେବନି କ'ଣ ପାଇଁ